ନମସ୍କାର ବନ୍ଧୁଗଣ। ଆଜି ଏକ ପରମ୍ପରା, ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତିରେ ବିଶ୍ୱକର୍ମା ଉପାସନାର ଦିନ। ଆଜି ମଧ୍ୟ କନ୍ୟା ସଂକ୍ରାନ୍ତି ଏବଂ ୟାର ଯେଉଁ କନ୍ୟା ସଂକ୍ରାନ୍ତିରେ ସୂର୍ଯ୍ୟଦେବଙ୍କର ଯେଉଁ ଆଗମନ ଏବଂ ବର୍ଷର 6 ମାସ ପୂର୍ତ୍ତି ହେଇକରି ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଦିନ। ବ୍ରହ୍ମାଣ୍ଡର ସୃଷ୍ଟି ପ୍ରକ୍ରିୟା, ବ୍ରହ୍ମାଙ୍କର ମୁଖ୍ୟ ସହଯୋଗୀ ଥିଲେ ବିଶ୍ୱକର୍ମା। ବିଶ୍ୱକର୍ମା ଥିଲେ ସୃଜନ, ନିର୍ମାଣ, ବସ୍ତୁକଳା, ଶିଳ୍ପକଳା, ମୂର୍ତ୍ତିକଳା, ଯାନବାହନ, ଯନ୍ତ୍ର ଉପକରଣ ଆଦିର ସମସ୍ତ ବସ୍ତୁକଳାର ଅଧିଷ୍ଠାତ୍ୟ ଦେବତା। ତାଙ୍କର ଅନ୍ୟତମ ନାମ ମଧ୍ୟରେ ଦେବଶିଳ୍ପୀ, ଶିଳ୍ପୀ ଜଗତର ଅନ୍ୟତମ ସ୍ରଷ୍ଟା। ବିଶ୍ୱଂ କୃଷ୍ଟଂ କର୍ମ ବ୍ୟାପାରେ ବା ଯସ୍ୟ ସହ ବିଶ୍ୱକର୍ମା। ବିଶ୍ୱ ନିର୍ମାଣ ଯାହାଙ୍କର କର୍ମ ବା ବ୍ୟାପାର, ସେ ହେଉଛନ୍ତି ବିଶ୍ୱକର୍ମା। ତାଙ୍କର ଜୟନ୍ତୀ ଓଡ଼ିଶା, ଆସାମ, ପୂର୍ବାଞ୍ଚଳ, ଉତ୍ତର ପୂର୍ବାଞ୍ଚଳ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ରାଜ୍ୟ, ନେପାଳ ଇତ୍ୟାଦି ବାହାରେ ମଧ୍ୟ, ଭାରତ ବାହାରେ ମଧ୍ୟ ପାଳନ କରନ୍ତି। ମହାରାଷ୍ଟ୍ର, ଗୁଜୁରାଟରେ ଅତି ସୁନ୍ଦର ଭାବରେ ପାଳନ କରନ୍ତି। ଓଡ଼ିଶାରେ ବି ପାଳନ କରନ୍ତି ଏବଂ ଅନ୍ୟତ୍ର କାର୍ତ୍ତିକ ଶୁକ୍ଳ ପ୍ରତିପଦା ଦିନ ଗିରି ଗୋବର୍ଦ୍ଧନ ପୂଜା ଦିନ ହୋଇଥାଏ। ଭାରତୀୟ ସଂସ୍କୃତିରେ ତାଙ୍କର ବିଶେଷ ଭାବରେ ପ୍ରଭାବ ରହିଛି ଏବଂ ସମସ୍ତ ଯେଉଁ ଆମର ଯେତେ ପ୍ରକାର ଶିଳ୍ପ କଳା ରହିଛି, ସିଏ ହେଉଛି ବିଶ୍ୱକର୍ମାଙ୍କର ସୃଷ୍ଟି। ରାମାୟଣ ମଧ୍ୟ ବର୍ଣ୍ଣନା ଅଛି, ବିଶ୍ୱକର୍ମାଙ୍କର ପୁତ୍ର ନୀଳ ଓ ନଳ ସେତୁବନ୍ଧ ନିର୍ମାଣରେ ମଧ୍ୟ ସେ ସାହାଯ୍ୟ କରିଥିଲେ ଭଗବାନ ରାମଜୀଙ୍କୁ। ଏବଂ ଏଇଭଳି ଭାବରେ ଯେଉଁ ବିଶ୍ୱକର୍ମାଙ୍କର ଇଏ ଆଜି ଆମେ ସମସ୍ତେ ପାଳନ କରୁ, ସମସ୍ତେ ବହୁତ ଭଲ